ନମସ୍କାର ଦର୍ଶକ ବନ୍ଧୁ, ଉଡ଼ାଣି ଓଡ଼ିଶାରେ ଆପଣମାନେ ଏକ ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କ ସାମ୍ନାକୁ ଆସିବ ମାନସୀର ଅସଲ ଚେହେରା। ହଁ ଦର୍ଶକ ବନ୍ଧୁ, ତେବେ ସମସ୍ତେ ଥିବା ବେଳେ ଜ୍ୟୋତି ଜୀବନ ପାଇଁ ଚା ଆଣୁଛନ୍ତି। ଚାକୁ ଦେଖିକି ମାନସୀ ବହୁତ ଜୋରରେ ରାଗି ଯାଉଛନ୍ତି ଆଉ ଚାକୁ ଢାଲି ଦେଉଛନ୍ତି ଜୀବନ ହାତରୁ ଆଉ କହୁଛନ୍ତି, ଏ ତମେ ଚା ପିଇ ପାରିବନି। ତାପରେ ଜୀବନ ରାଗି ଯାଉଛନ୍ତି ଆଉ କହୁଛନ୍ତି, ମାନସୀ ତମେ କଣ ପାଗଳ ହେଇଯାଇଛ ନା କଣ? ଏ ଚାକୁ କାହିଁକି ଢାଲିଲ? ଏତେ ଗରମ ଚାକୁ କାହା ଉପରେ ଯଦି ପଡିଥାନ୍ତା ତାହେଲେ କଣ ହେଇଥାନ୍ତା? ତାପରେ ମାନସୀ କହୁଛନ୍ତି, ମୁଁ ଏ ଘରର ବଡ ବୋହୂ, ତେବେ ତ ତମେ ସମସ୍ତେ ମୋ ହାତରୁ ଖାନା ଆଉ ଚା ପିଇବାକୁ ପଡିବ ନା। ତାପରେ ଜ୍ୟୋତି କହୁଛନ୍ତି, ଆଜି ବି ଏ ଘରର ବଡ ବୋହୂ ହେଉଛି ମୁଁ, ଆଉ ତମର ସାନ ବାବୁ ସଙ୍ଗେ ବାହାଘର ହେଇନି ଅପା, ତ ତାମସା ବନ୍ଦ କର ତମେ। ତାପରେ ମାନସୀ କହୁଛନ୍ତି, ତୋ ଯଦି ମାନବାର ଅଛି ମା, ନହେଲେ ନାଇଁ, ମୋର କିଛି ବି ଫରକ ପଡିବନି, ହେଲେ ଆଜିଠୁ ସମସ୍ତେ ମୋ ହାତରୁ ଖାନା ଆଉ ଚା ପିଇବେ, ବୁଝିଲୁ ନା? ତାପରେ ମା ଠାକୁରାଣୀ କହୁଛନ୍ତି, ପୁଣି ଥରେ ସକାଳୁ ସକାଳୁ ଆରମ୍ଭ ହେଇଗଲା ନାଟକ, ଏ ଦୁଇ ଭଉଣୀର ମୁଣ୍ଡ ଖରାପ କରିକି ରଖିଛନ୍ତି ସବୁବେଳେ, ଆମକୁ ଟିକେ ଶାନ୍ତିରେ ଚା ବି ପିଇବାକୁ ଦେଉନାହାନ୍ତି। ତାପରେ ମାନସୀ କହୁଛନ୍ତି, ଜୀବନ ବାବୁ ମୁଁ ତମ ପାଇଁ ନାସ୍ତା ନେଇକି ଆସୁଛି। ଏ କଥା ଶୁଣିଲା ପରେ ଜୀବନ ବହୁତ ଜୋରରେ ରାଗି ଯାଉଛନ୍ତି ଆଉ ଉଠିକି ଚାଲି ଯାଉଛନ୍ତି। ତାପରେ ସମସ୍ତେ ଜୀବନର ପଛେ ପଛେ ଚାଲି ଯାଉଛନ୍ତି। ତେବେ ଜ୍ୟୋତି ଯାଉଛନ୍ତି ଅଂଶ ପାଖକୁ ଆଉ କହୁଛନ୍ତି, ଅପା ଏମିତି ମାନିବନି, ଆମକୁ କିଛି ଗୋଟେ କରିବାକୁ ପଡିବ, ଆମକୁ ସେ ଡିଭୋର୍ସ ପେପର ଖୋଜିକି ବାହାର କରିବାକୁ ପଡିବ, ଯୋଉଟା କି ଆମେ ପାଇଲେ ସମସ୍ତଙ୍କ ଆଗରେ ପ୍ରମାଣ କରିପାରିବା କି ମାନସୀ ମିଛରେ ଦସ୍ତଖତ ଦେଇଛି ବୋଲିକି। ତାପରେ ଅଂଶ କହୁଛନ୍ତି, ତ ଗୋଟେ କାମ କର ଜ୍ୟୋତି, ତମେ ମାନସୀକୁ କିଚେନ ରେ ବିଜି ରଖ, ମୁଁ ଡିଭୋର୍ସ ପେପର ଖୋଜିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ ମାନଙ୍କୁ କଣ ଲାଗୁଛି? ଜୀବନ କଣ ଜାଣିବା ଦରକାର କି ମାନସୀର ମିଛ? ଯଦି ହଁ ତାହେଲେ କମେଣ୍ଟ ମାଧ୍ୟମରେ ୟେସ୍ ଲିଖନ୍ତୁ।